ଦିନକର କଥା। ଟୁନି ଚଢ଼େଇ ତା ଘରେ ବସି ସନ୍ଧ୍ୟାରେ ନ୍ୟୁଜ୍ ଦେଖୁଥିଲା। ସେତିକି ବେଳେ ତା ସାଙ୍ଗ ମିନୁ ଆସି କହିଲା, ଆଲୋ ଟୁନି, ତୁ ଦେଖିଲାଣୁଟି ନ୍ୟୁଜ୍ରେ କ'ଣ ଦଉଛି? ଟୁନି କହିଲା, ନା ନା ମୁଁ ଦେଖିନି, କ'ଣ ଦଉଛି? ମିନୁ କହିଲା, ଆଲୋ ସୁଭଦ୍ରା ଟଙ୍କା କଥା ବା, ଦେଖୁନୁ ଜାଣିବୁ। ଟୁନି କହିଲା, ଆଲୋ କ'ଣ ସେ ସୁଭଦ୍ରା ଟିକେ କହୁନୁ? ମିନୁ କହିଲା, ଆଲୋ ଶୁଣେ, ଇଲେକ୍ସନ ପୂର୍ବରୁ ବିଜେପି ଯେଉଁ କହିଥିଲା ଆମେ ଜିତିଲେ 100 ଦିନରେ ମହିଳାଙ୍କୁ ସଶକ୍ତ କରାଇବୁ ବୋଲି, ସେଥିପାଇଁ ସୁଭଦ୍ରା ଯୋଜନା ବାହାରିଛି। ସମସ୍ତେ ଯାଇ ଜନସେବା କେନ୍ଦ୍ର ଆଉ ମୋ ସେବା କେନ୍ଦ୍ରରେ ଆପ୍ଲାଏ କରିକି ଆସୁଛନ୍ତି। ଟୁନି କହିଲା, ହଁ ଏତେ ସବୁ କଥା, ହଉ ଆମେ ପକେଇବା ତାହେଲେ। ଟୁନି କହିଲା, ହଁ ହଁ ଆମେ କାହିଁ ପକେଇ ପାରିବାନି? ଆମ ଘରେ କ'ଣ କିଏ ସରକାରୀ ଚାକିରି କରିଛନ୍ତି ଯେ ଆମେ ପକେଇବାନି? ଚାଲେ ଆମେ ଯାଇକି କାଳୁ ଭାଇ ପାଖରେ ପକେଇକି ଆସିବା। ମିନୁ କହିଲା, ଆଲୋ କାଳୁ ଭାଇର ବା ସେଇଟା ଜନସେବା କେନ୍ଦ୍ର, ସେଠି କ'ଣ ହବ? ଆମେ କାହିଁ ସେଠିକି ଯିବା? ଏଇଟା ମୋ ସେବା କେନ୍ଦ୍ରରେ ହେଉଛି, କାରଣ ସେମାନଙ୍କୁ ଟେଣ୍ଡର ଦିଆହେଇଛି। ଚାଲେ ଆମେ ଚିକୁ ଭାଇ ଦୋକାନରେ ପକେଇବା, ସେଇଟା ତାର ମୋ ସେବା କେନ୍ଦ୍ର। ଟୁନି କହିଲା, ହଁ ହଉ ଯିବା ଆଉ, କିନ୍ତୁ ମୋ ପାଖରେ ତ ପଇସା ନାହିଁ, କ'ଣ କେତେ ନେବ ସେ ପକେଇବା ପାଇଁ? ମିନୁ କହିଲା, ଆଲୋ ଏଇଟା ମାଗଣାରେ ପଡ଼ୁଛି ବା, ଆମ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କାହାଠୁ ପଇସା ନେବେନି ବୋଲି। ଟୁନି କହିଲା, ହଉ ତାହେଲେ ଚାଲେ ଯିବା। ତାପରେ ସେମାନେ ଦୁଇଜଣ ସୁଭଦ୍ରା ଯୋଜନା ପକାଇବା ପାଇଁ ଚିକୁ ଚଢ଼େଇ ଦୋକାନକୁ ଗଲେ। ସେମାନେ ସେଠି ପହଞ୍ଚି ଦେଖନ୍ତି ତ ସେଠି ବହୁତ ଭିଡ଼। ତାପରେ ସେଇ ଭିଡ଼ରେ ମିନୁ ଚଢ଼େଇ ଯାଇ ଚିକୁକୁ ପଚାରିଲା, ଆରେ ଚିକୁ ଭାଇ, ଆମେ ସୁଭଦ୍ରା ଯୋଜନା ପକେଇଥାନ୍ତୁ, ହେଲେ ଏଠି ଏତେ ଭିଡ଼, ରାତି ହେଇଯିବ ସରିଲା ବେଳକୁ, କ'ଣ କରିବୁ ଆମେ? ଚିକୁ ଚଢ଼େଇ କହିଲା, ହଁ ଯେ, ହେଲେ ତମର ଆଧାର କାର୍ଡ଼ ସହ ଆକାଉଣ୍ଟ ଲିଙ୍କ ଅଛି ତ? ମିନୁ କହିଲା, ନା ନା ମୋର ନାହିଁ। ଚିକୁ କହିଲା, ତାହେଲେ ଯାଅ ଲିଙ୍କ କରିକି ରାତିକି ଆସିବ, ରାତିରେ ତମର ପକେଇଦେବା। ତାପରେ ଟୁନି ଚଢ଼େଇ ଆଉ ମିନୁ ଚଢ଼େଇ ସେଠୁ ଆସିଲେ, ଆଉ ଚିକୁ ଭାଇର ଦୋକାନକୁ ରାତିରେ ପକେଇବା ପାଇଁ ଗଲେ। ତାପରେ କିଛି ଦିନ ଗଲା, ସମସ୍ତଙ୍କର ଟଙ୍କାଟେ ଲେଖାଏଁ ଆସିଲା। ଟୁନି କହିଲା, ଆଲୋ ମିନୁ, ତୋର ଟଙ୍କାଟେ ଆସିଛି ନା ନାହିଁ? ମିନୁ କହିଲା, ଆଲୋ ନାଇଁ ପରା, ମୋର କାହିଁ ଆସିନି। କ'ଣ ସେ ଚିକୁ ଭାଇ ଠିକ୍ ସେ ପକେଇଲା କି ନାହିଁ କେଜାଣି, ତୋର ଆସିଲାଣି ହେରି? ଟୁନି କହିଲା, ହଁ ହଁ ମୋର ଆସିଛି। ତାପରେ 2 ଦିନ ଗଲା। ଜଙ୍ଗଲର ସବୁ ଚଢ଼େଇମାନଙ୍କ ସହିତ ମିନୁ ଚଢ଼େଇର ଆକାଉଣ୍ଟକୁ ବି 5,000 ଟଙ୍କା ଆସିଲା। ତାପରେ ସେମାନେ ସେଇ ପଇସାରେ କ'ଣ କଲେ ଜାଣିବା ପାଇଁ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ଆଉ ସେଇ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।